ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଏଇଠି ଆମେ ସକାଳୁ ଉଠିକି ବସେଇ ଦେଇଥିଲୁ ଭାତ। ସକାଳୁ ମାନେ ଭୋରୁ ଉଠି ଯାଇଥିଲୁ ଆମେ ପୁରା। ତାପରେ ଦେଇ ଏଇଠି କଲରା ଆଉ ଆଳୁକୁ କାଟିକି ରଖିଦେଇଥିଲା ଭଜା ଭାଜିବା ପାଇଁ। ରୋଷେଇ ସରିଲା ପରେ ବାବା ଖାଇକି ଗଲେ। ତାପରେ ଆମେ ନିଜ ପାଇଁ କରିଦେଇଥିଲୁ ଚୁଡ଼ା ସନ୍ତୁଳା। ଦ୍ୱିପହରେ ଯାହା ଖାଇଥିଲୁ, ଆଉ ଭିଡ଼ିଓ କରିବାକୁ ମନେ ନଥିଲା। 4ଟା ବେଳେ ଦେଇ ଏଇଠି ପଣସ କାଟୁଥିଲା, ମାନେ ତରକାରୀ କରିବା ପାଇଁ। ହାତରେ ଭଲ ଭାବରେ ତେଲ ଲଗେଇକି ପିସ୍ ପିସ୍ କରିକି ସବୁ ପଣସ ଗୁଡ଼ାକୁ କାଟିଦେଲା। ସେଇ ଭିତରେ ମୁଁ ପଳେଇଥିଲି ପିଆଜ ଆଉ ଟମାଟୋକୁ କାଟିବା ପାଇଁ। ପିଆଜ ଟମାଟୋ କାଟି ସାରିଲା ପରେ ମୁଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଯେହେତୁ ଆମର ଚୁଲିରେ ରୋଷେଇ ହେବ, ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି କରିବାର ଥିଲା। ଅଦା ରସୁଣର ପେଷ୍ଟ କରିସାରିଲା ପରେ ମୁଁ ଏଇଠି ଅଟା ଚକଟୁଥିଲି, କାହିଁକିନା ଆମର ରୁଟି ହେବ। ବାରିପଟକୁ ଆମେ ସବୁ ଜିନିଷ ନେଇକି ଗଲା ପରେ ଜୋରସେ ବର୍ଷା ଆଉ ପବନ ଆସିଲା। କିନ୍ତୁ ଦେଇ କହିଲା, ଚାଲେ କରିବା, ଦେଖିବା, ଯଦି ବର୍ଷା ହେଲା ତାହେଲେ ଘରକୁ ଆସିବା ହାରି। ଫାଷ୍ଟ ଦେଇ ଚୁଲି ଲଗେଇକି ସବୁ ପଣସ ଗୁଡ଼ାକୁ ସିଝେଇ ଦେଲା। ସିଝେଇ ସାରିଲା ପରେ ଏଇଠି ମସଲା କଷଉଥିଲା। ମସଲା କଷେଇ ହେଇସାରିଲା ପରେ ଦେଇ ତାକୁ ଆଉଥରେ ଘୋଡ଼େଇକି ରଖିଦେଲା, ମାନେ ଆଉ ଟିକେ କଷେଇବା ପାଇଁ। ତାପରେ କଷା ହେଇଥିବା ମସଲାରେ ଆଳୁ ପକେଇ ଦେଲା। ତାପରେ ଆଳୁ କଷି ହେଇସାରିଲା ପରେ ପଣସ ଗୁଡ଼ାକୁ ବି ପକେଇ ଦେଲା। ତ ତାପରେ ତାକୁ ଚୁଲିରେ ବସେଇ ଦେଇକି ଦେଇ ଏପଟେ ଲାଗି ପଡ଼ିଥିଲା ରୁଟି ବେଲିବାରେ। ଗୋଟେ ପରେ ଗୋଟେ ଏଇଠି ଦେଇ ରୁଟି ବେଲି ଚାଲିଥିଲା। ତ ସେଇ ଭିତରେ ପଣସ ଆଉ ଆଳୁ ବି ମାନେ ଭଲ ଭାବରେ କଷି ହେଇଯାଇଥିଲା। ତ ସେଥିରେ ଦେଇ ଯାହା ଯାହା ମସଲା ପକେଇବାର ଥିଲା, ସବୁ ମସଲା ମସଲି ସବୁ ପକେଇ ଦେଇଥିଲା। ଆଉ ଏଇଠି ଦେଖନ୍ତୁ, ଆମର ଆଜି ଗୋଟେ ମିନି ମନ୍ଦାର ଫୁଟିଛି। ତା ସାଇଡ଼ରେ ଗୋଟେ ଫୁଟିକି ମାନେ ଝାଉଁଳି ବି ଯାଇଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଏଇ ଫୁଲ ଗଛଟାକୁ। ତ ଏଇଟା ଧୀରେ ଧୀରେ କଅଁଳୁଥିଲା ଆଉ ଆଜି ମୁଁ ଦେଖିଲି ଯେ ଏଥିରେ ଗୋଟେ କଢ଼ ବି ବାହାରିଛି ଫୁଲ ଫୁଟିବା ପାଇଁ। ସେଇ ଭିତରେ ଆମର ପଣସ ଆଳୁର ତରକାରୀଟା ରେଡ଼ି ହେଇଯାଇଥିଲା। ତାପରେ ଦେଇ ଏଇଠି ତାୱାରେ ରୁଟି ଗୋଟେ ପରେ ଗୋଟେ ସେକିବାରେ ଲାଗିଥିଲା। ଚୁଲି ରୋଷେଇଟା ମାନେ ଭଲ ଲାଗେ ଖାଇବା ପାଇଁ, ଦେହ ପାଇଁ ବି ବହୁତ ଭଲ। ତ ସେଥିପାଇଁ ଦେଇ 4ଟା ବେଳିଆ ଟାଇମ୍ ସବୁବେଳେ କହୁଛି ଚୁଲିରେ ରୋଷେଇ କରିଦେବାକୁ। ତ ଦେଇ ଏଇଠି ଗୋଟେ ପରେ ଗୋଟେ ରୁଟି ସବୁ ଫୁଲଉଥିଲା। ମୋତେ ଜମା ବି ପଣସ ତରକାରୀ ଭଲ ଲାଗେନି, କିନ୍ତୁ ଦେଇ ଯେଉଁଟା କରିଥିଲା, ସତରେ ମାନେ ବହୁତ ବଢ଼ିଆ ଲାଗୁଥିଲା। ମାନେ ମୋତେ ଲାଗୁଥିଲା ଯେମିତି ସେଇଟା ପଣସ ନୁହଁ, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ତ ଆମର ଯେହେତୁ ଚୁଲି ଲାଗିଥିଲା, ଦେଇ କହିଲା ଯେ ଚାଲେ ଚା ବି କରିଦେବା ଏକାଥରକେ ଚୁଲିରେ। ତ ଦେଇ ଏଇଠି ସବୁ ଅମୁଲ ଲଙ୍କା ଗୋଳେଇକି ରଖିଦେଇଥିଲା। ମୁଁ ଏଥିରେ ତେଜପତ୍ର ଆଉ ଅଦାର ଗୋଟେ ଛେଚାଟା ପକେଇ ଦେଇଥିଲି। ଏଗୁରା ହବା ଭିତରେ ଦେଇ ଏଇଠି ମାନେ ବ୍ଲଗ୍ କରୁଥିଲା ମୋ ଫୋନ୍ ନେଇକି। ମନ ଇଚ୍ଛା, ତା ଇଚ୍ଛା ଯାହା ହେଲା, ମାନେ ସେ ସେମିତି ବ୍ଲଗ୍ କରୁଥିଲା। ତ ତା ଭିତରେ ଜୋରସେ ବର୍ଷା ଆଉ ପବନ ପଳେଇ ଆସିଥିଲା। ଆମେ ଭାବିଲୁ ବୋଧେ ଜୋରସେ ବର୍ଷା ପବନ ହବ, କିନ୍ତୁ ଦେଖିଲା ବେଳକୁ କିଛି ବି ହେଲାନି। ତ ଆମର ଚା ଧୀରେ ଧୀରେ ଫୁଟି ଯାଇଥିଲା। ଆମେ ଚା ପିଇ ଦେଇଥିଲୁ। ଆଉ ଦେଇଗଲା ଚୁଲି ଯେହେତୁ ଲାଗିଛି, ଅଣ୍ଡା ଆମଲେଟ୍ କରିବାକୁ। ମୁଁ କହିଲି, ଯା, ତୁ ଏତେ କାମ କରିସାରିଲୁଣି, ସବୁ ଜିନିଷ ନେଇ ଆସି ମୁଁ କରିଦେବି। ତ ଏଠି ସବୁ କାମ ସରିଲା ପରେ ଦେଇ ଦେଇ ଦେଇଥିଲା ବାବାଙ୍କୁ ଖାଇବାକୁ ଆଉ ଆମେ ଏଇଠି ଚା ପିଉଥିଲୁ। ଆଉ ମୁଁ ଭାବୁଛି ଯେ 100 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନେବି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।